ବିକାଶର ପରିଭାଷା ଯଦି ବଦଳେଇ ଦିଆଯାଇଥାଏ ତାହେଲେ ବିକାଶ ହେଇଛି ବୋଲି କହିବାରେ କୌଣସି ଅସୁବିଧା ନାହିଁ। ଦୁର୍ଗାଶିଷ ବାବୁ ବୋଧ ହୁଏ ଭୁଲ ପଢ଼ିଛନ୍ତି, ସେ ତ ଓଡ଼ିଆ ଅକ୍ଷର ବଦଳରେ ଇଂରାଜୀ ଅକ୍ଷରରେ ଲେଖି ପଢ଼ନ୍ତି, କେ ବଦଳି ମଝିରେ ଏନ୍ ଏ ଲେଖିଛନ୍ତି, ବୋଧେ ବିକାଶ ବଦଳ ବିନାଶ ଲେଖା ହେଇଥିଲା, ବୋଧେ ବିକାଶ ବୋଲି ପଢି ଦେଇଛନ୍ତି। କୋଉ ଗୋଟିଏ କଥାରେ ଗ୍ରାମାଞ୍ଚଳର ଲୋକଙ୍କର ବିକାଶ ଘଟିଛି ତାହା ଚିନ୍ତା କରିବା କଥା। ଟଙ୍କିକିଆ ଚାଉଳ ମାଗଣା ଛତା ଜୋତା ଦେଇଦେଲେ ଏହା କ'ଣ ରାଜ୍ୟର ବିକାଶ ବୋଲି କୁହାଯିବ କି? ରାଜ୍ୟର ବିକାଶ କେତେବେଳେ କୁହାଯିବ? ଯେତେବେଳେ ତୃଣମୂଳ ସ୍ତରର ଶେଷ ଧାଡ଼ିରେ ଥିବା ଲୋକଟି ଆତ୍ମନିର୍ଭର ହେଇପାରିବ, ସେତେବେଳେ କୁହାଯିବ ଯେ ଏ ରାଜ୍ୟ ବିକାଶ ଦିଗରେ ପହଞ୍ଚିଲା ବୋଲି। ପ୍ରତି ଲୋକର ଯୋଉଟାକି ଗାନ୍ଧିଜୀ କହିଥିଲେ, ଏବେ କହୁଥିଲେ ବି ଉମା ବାବୁ, ଯୋଉଟାକି ଆତ୍ମା ବୋଲି କୁହାଯାଉଛି, ଭାରତର ଆତ୍ମା ଗ୍ରାମାଞ୍ଚଳ ଏବଂ ଗ୍ରାମବହୁଳ ଦେଶ ଭିତରେ ଗ୍ରାମାଞ୍ଚଳର ଲୋକର ବିକାଶ ଯଦି ଆତ୍ମନିର୍ଭର ହେଇପାରିଲା ତାହେଲେ ଯାଇକି ବିକାଶ ହେଇପାରିବ। ଆଜି କେତେ କ୍ଷେତ ବ୍ଲକର ଜଳସେଚନ ଅଛି ତାହା ପ୍ରଥମେ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ନାହିଁ। କୃଷି ଜମିର ପରିମାଣ ତ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ନାହିଁ, କେତେ କୃଷକ ଅଛନ୍ତି ତ ତଥ୍ୟ ନାହିଁ, ଆଉ କିଭଳି ଭାବେ ବିକାଶ କରୁଛନ୍ତି, କେତେ ଏଲ୍ଆଇ ପଏଣ୍ଟ ଅଛି, କୋଉଠି ସେ ଏଲ୍ଆଇ ପଏଣ୍ଟ କାର୍ଯ୍ୟ କରୁଛି ତାହା ରାଜ୍ୟ ସରକାରଙ୍କୁ ଜଣା କି? ତାହା ବି ଜଣା ନାହିଁ, ତଥ୍ୟ ମାଗିଲେ ବି ତଥ୍ୟ ମିଳୁନି। ଆପଣଙ୍କର ହିଁ ଟେଲିଭିଜନ ମାଧ୍ୟମରେ ବିଗତ ଦିନରେ ଗୋଟେ ବିତର୍କ ଥିଲା ଯେ କେତେ ତଥ୍ୟ ଅଛି ରାଜ୍ୟ ସରକାରଙ୍କ ପାଖରେ, ଜାଣିଶୁଣି ତ ରାଜ୍ୟ ସରକାର ବିଧାନସଭାରେ ବି ତଥ୍ୟ ଦେଉନାହାନ୍ତି। ବିକାଶ ଯଦି ଘଟିଥାନ୍ତା ତାହେଲେ ରାଜ୍ୟ ସରକାର କୌଣସି କ୍ଷେତ୍ରରେ ଏତେ ବଡ ବିଜ୍ଞାପନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିନଥାନ୍ତେ। ଯଦି ବିକାଶର ମାତ୍ରା ତୃଣମୂଳ ସ୍ତରରେ ଅତିମାତ୍ରାରେ ପହଞ୍ଚିଛି ବୋଲି କୁହାଯାଉଛି ତାହେଲେ ଚାଷୀ ଆନ୍ଦୋଳନ ହେଉଛି କାହିଁକି? ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି କାହିଁକି? ଗ୍ରାମାଞ୍ଚଳର ପିଇବା ପାଣି ପାଇଁ ପ୍ରତ୍ୟେକ ଦିନ ଲୋକ ମାଠିଆ ଧରି କାହିଁକି ଆନ୍ଦୋଳନ କରୁଛନ୍ତି? ଏସବୁ କଥା ବୋଧ ହୁଏ ମାନେ ସରକାରଙ୍କ କାନରେ ପହଞ୍ଚୁ ନାହିଁ। ଯଦି ତାହା ପହଞ୍ଚିଥାନ୍ତା ତାହେଲେ ସରକାର ଏଭଳି ତଥ୍ୟ କେବେ ବି ରଖିନଥାନ୍ତେ। ଏଣୁ ଆଜି ମଧ୍ୟ ଭାରତର ଓଡ଼ିଶାର ଅନେକ ଗ୍ରାମାଞ୍ଚଳ ଯୋଉଠିକି ଭାରତର ସରକାର ବିଦ୍ୟୁତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି, ଯାହାକି ସେ ବିକାଶର ଚିତ୍ର ପ୍ରଦର୍ଶିତ ହେଲା। ଆନ୍ଧ୍ର ସେମାନଙ୍କୁ ବିଦ୍ୟୁତ ପ୍ରଦାନ କଲା ଗ୍ରାମାଞ୍ଚଳର ଲୋକଙ୍କୁ, ଆଦିବାସୀ ଲୋକଙ୍କୁ, ଏବଂ ତାଙ୍କ ସେମାନଙ୍କ ଆପଣାର କରିନେଲା। ଯେ ଏହା କ'ଣ ବିକାଶ ବୋଲି କୁହାଯିବ କି? ଯଦି ରାଜ୍ୟ ସରକାରଙ୍କର ପ୍ରକୃତ ବିକାଶ ଥାନ୍ତା କୋଟିଆ ଠାରୁ ଆରମ୍ଭ କରି ପାତ୍ରପୁରର ସୀମାନ୍ତ ପର୍ଯ୍ୟନ୍ତ ଆଜି ଆନ୍ଧ୍ର ମାଡ଼ି ବସିନଥାନ୍ତା, କି ରାଜ୍ୟ ସରକାରଙ୍କୁ ଯାଇକିରି ସୁପ୍ରିମକୋର୍ଟର କବାଟକୁ ଠକ୍ ଠକ୍ କରିବାକୁ ପଡିନଥାନ୍ତା। ଏଣୁ ଏଥିରୁ ଜଣାପଡୁଛି ଗ୍ରାମାଞ୍ଚଳରେ କିଭଳି ଭାବେ ଲୋକଙ୍କ ପାଖରେ ସରକାର ବିକାଶକୁ ପହଞ୍ଚେଇ ପାରିଛନ୍ତି। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।